ଆମର୍ ମାଟି ଆମର୍ ଦାବି। ଏ ସଂଗଠନର ଉଦ୍ଦେଶ୍ୟ ହଉଛେ ମାଟି ଆମକେ କାଣା ଦେଇଛେ ଆଉ ଆମେ ମାଟିକେ କାଣା ଦେଇଛୁ ତାର ତର୍ଜମା କରବାର ସମୟ ଆସିଛେ। ମାଟିର ପାଇଁ ହକ୍ ମାଗବାର ଉଦ୍ଦେଶ୍ୟ ହଉଛେ ଆମର୍ ମାଟି ଆମର୍ ଦାବି ସଂଗଠନର ଉଦ୍ଦେଶ୍ୟ। ଏ କଳାହାଣ୍ଡି ମାଟି କେନ୍ଦ୍ରରେ ମନ୍ତ୍ରୀ ହେବାର ପାଇଁ ସୁଯୋଗ ଦେଇଛେ, ରାଷ୍ଟ୍ରମନ୍ତ୍ରୀ ହେବା ପାଇଁ ସୁଯୋଗ ଦେଇଛି, କ୍ୟାବିନେଟ୍ ମନ୍ତ୍ରୀ ହେବା ପାଇଁ ସୁଯୋଗ ଦେଇଛି। ତାର ବଦଳରେ ମିଳିଛି କାଣା? ଖାଲି ଧୂଆଁ। ଆଜି ତେଲ ନଦୀରେ ପାଣି ଖଲଖଲିକିନା ବହିଯାଉଛେ, କିନ୍ତୁ ଏ କର୍ଲାପଡ଼ା ଅଞ୍ଚଳରେ 80% ମରୁଡ଼ି ବୋଲିକରି କୃଷିମନ୍ତ୍ରୀ ଡିକ୍ଲିୟର କରୁଛନ୍। ଏହାଠାରୁ ଆର୍ କାଣା ଦୁଃଖଦର କଥା ଅଛେ? ତ ଆଜି ସବୁ ଗ୍ରାସ ଲେବୁଲରେ, ସବୁ ଗାଁରେ, ସବୁ ପଲ୍ଲୀରେ ଗୋଟେ ଉଦ୍ଦେଶ୍ୟ ଗୁଞ୍ଜରି ଉଠବା, ଆମର୍ ମାଟିର ହକ୍ ଆମକେ ଦିଅ, ଆମର୍ ମାଟିର ତା ପ୍ରକୃତ ହକ୍ ଆମକେ ଦିଅ। ଆମର୍ କଳାହାଣ୍ଡି ମାଟିର ବିକାଶ ପାଇଁ ହେଲେ, ଏ କର୍ଲାପଡ଼ା ଜୋନ୍ର ଉନ୍ନତି ପାଇଁ ହେଲେ, ଆଗେ ମାଟି ପରେ ପାର୍ଟିର ଉଦ୍ଦେଶ୍ୟ ନେଇକରି ସମସ୍ତେ ହାତରେ ହାତ ମିଳେଇକରି ସଂଗ୍ରାମ କରବାକେ ପଡ଼୍ବା, ବିପ୍ଲବ କରବାକେ ପଡ଼୍ବା। ଏଇ ଅବହେଳା ନୀତି ପ୍ରଦର୍ଶନ କରୁଥିବା ସରକାରକେ ଆଙ୍ଗୁଠୁ ଉଠାମର୍। କର୍ଲାପଡ଼ା ଜୋନ୍ର ବିକାଶ ପାଇଁ ହେଲେ 15 ବର୍ଷ ବିଜେପିକେ ଆମେ ଷ୍ଟାର୍ଟ ଦେଇଛୁ। 15 ବର୍ଷରେ 5475 ଦିନରେ ଗୋଟେ ବି ଆପ୍ଲିକେସନ୍ DRDAକେ ନେଇଯାଇ, ଗୋଟେ ବି ଆପ୍ଲିକେସନ୍ କଲେକ୍ଟର ଅଫିସ୍କେ ନେଇଯାଇ, ଇଟା ହେଉଛି ଆମର ଦୁର୍ବଳତା। ଇ ସମସ୍ୟା, ଇ ତାଙ୍କର ଅବହେଳା ନୀତିକେ ଜନତା ଜାଣବାର ସମୟ ଆସିଛି। ତ ସମସ୍ତେ ମିଶିକରି ଆମର କଲମରେ ଗୋଟେ ମେଗା ପ୍ରୋଜେକ୍ଟ ହଉ, ଯେନ୍ ମେଗା ପ୍ରୋଜେକ୍ଟକି ଆମର 8 ଜୁନ୍କେ ପାଣି ସପ୍ଲାଇ ହେଇପାର୍ବା, ମଣ୍ଡିଗାଁରେ ଗୋଟେ ଡ୍ରିଙ୍କିଂ ୱାଟର୍ର ବ୍ୟବସ୍ଥା ହଉ, ଯେନ୍ଟାକି ଆମର 8 ପଞ୍ଚାୟତ କର୍ଲାପଡ଼ା ଜୁନ୍ର 2 ନମ୍ବର ଜୁନ୍ର ସବୁ ପଞ୍ଚାୟତକେ ପାଣି ପହଞ୍ଚି ପାର୍ବା। ଆଜି ବି ଆମର କର୍ଲାପଡ଼ାରେ 700 ଏକର ଜାଗା ଅଛେ, ପାଣି ସଫିସିଏଣ୍ଟ ଅଛେ, ତେଲ ନଦୀର ପାଣି ସବୁ ସୁବିଧା ଥାଇକରି, ଭିତ୍ତିପ୍ରସ୍ତ ଭୌଗୋଳିକ ଆକାରରେ ସବୁ ସୁବିଧା ଥାଇକରି ବି କିଛି ବେନିଫିଟ୍ ନେଇ ମିଳିପାର୍ବାର ଅଞ୍ଚଳକେ, ମରୁଡ଼ି ବାରମ୍ବାର ହେଉଛି। ଯଦି ଶୀତଳ ଭଣ୍ଡାର ଗୋଟେ ହେବା, ଏ 700 ଏକର ଜାଗା ଅଛେ, ଆମର ପଡ଼ୋଶୀ 2-3 ଡିଷ୍ଟ୍ରିକ୍ଟ ଉପକୃତ ହେଇପାର୍ମା ଏ ଶୀତଳ ଭଣ୍ଡାରରେ, ଯେନ୍ଟାକି ନେସେସରି। ଗୋଟେ ପିଆଜ ପନିପରିବା ଚାଷ ଉତ୍ପାଦନ ଅଧିକ ହେଉଛେ, କିନ୍ତୁ ତାହା ଠିକ୍ ମୂଲ୍ୟରେ ଚାଷୀ ବିକି ନେଇପାର୍ବା। ଏ ସମସ୍ୟା ସବୁ ସୁଦୃଢ଼ କରବାର୍ ଲାଗି ହେଲେ ଆମର କର୍ଲାପଡ଼ା କଲେଜର କଥା ଯଦି କହିବି, 20 ବର୍ଷରେ କୌଣସି ସରକାର 20 ଟଙ୍କାର କାମ ନେଇ ଦେଇଥି। ଏଇ କର୍ଲାପଡ଼ା କଲେଜରେ 2014 ବିଜୁ ଜନତା ଦଳର ସରକାର ଆସିଲା ପରେ 7-7 ଲକ୍ଷ ଟଙ୍କାର ଲାଇଟ୍ 2 ହେଲା, 5-5 ଲକ୍ଷ ଟଙ୍କାର ବିଲ୍ଡିଂ ହେଲା ପ୍ଲସ୍3 କଲେଜରେ, କୌଣସି ବିଧାୟକ 20 ବର୍ଷ 20 ଟଙ୍କାର କାମ ନେଇ ଦେଇଥିଲେ, ଅନଦେଖା କରୁଥିଲେ। ଏ ପ୍ରକାର ପ୍ରଗତି ପଥରେ କେନ୍ତା ଆମର ଜୁନ୍ ଯିବା, ଆମର ଭବାନୀପାଟଣା ବ୍ଲକ ଯିବା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯିବା, ସେଥିପ୍ରତି ଆମର ପ୍ରୟାସ ଅଛେ। ଆଉ ନିଶ୍ଚିତ ଭାବରେ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି, ଆସ ସମସ୍ତେ ମିଶିକରି ଆଗଲି ମାଟି ପରେ ପାର୍ଟିର ଉଦ୍ଦେଶ୍ୟରେ ସାମିଲ ହୋଇକରି ସମସ୍ତେ ଏକ ସ୍ୱରରେ ଆମର ଅଞ୍ଚଳ ପାଇଁ ଲଢ଼େଇ କର୍ମା, ଆମର ଅଞ୍ଚଳର ବିକାଶ ପାଇଁ ଲଢ଼େଇ କର୍ମା, ଏଇ ଯୁବପିଢ଼ି ପାଇଁ ଲଢ଼େଇ କର୍ମା। ଧନ୍ୟବାଦ, ନମସ୍କାର।